ହଠାତ୍ ଆଜି ସାନ ପିଲା ଖେଳିବେ କହିଲେ ବୋଲି ନୂଆ ଖେଳ ଗୋଟେ ଆରମ୍ଭ କଲି। ପେନସିଲଟିକୁ ଓଠରେ ଚାପି ଧରିକି ବୋଟଲ ଭିତରେ ପୁରେଇବେ। ସମସ୍ତେ ଲାଗି ପଡ଼ିଲେ ଶିଖିବା ପାଇଁ। ଜଣେ ପରେ ଜଣେ ଚେଷ୍ଟା କଲେ କିନ୍ତୁ ବିଫଳ ହେଲେ। ପୁଣି ଆଉ ଜଣେ ହିରୋ ଆମର କହିଲେ ମୁଁ ପାରିବି। ଦେଖିଲା ବେଳକୁ ସିଏ ବି ପୁଣି ଲାଗି ପଡ଼ିଲେ ସମସ୍ତେ ଜଣେ ପରେ ଜଣେ ଚେଷ୍ଟା କରି ଚାଲିଲେ। ଦେଖିବେ କେତେ ସୁନ୍ଦର ଭାବରେ ଖେଳର ମଜା ପିଲାମାନେ ନେଲେ।